ପାରା ଭଉଣୀ कौन है चढ़ई भौणी एते सकाळु सकाळु मो घर को आसिल जे पारा भौणी मु शुणिली एठारु किछि दूर रे एक फल बगीचा अछि सेठी ना विभिन्न प्रकार फल फळिछि चलो ना पारा भौणी आज सेठाकु जाई किछि फल खाई आसीबा सतरी चलो चलो एबे सेठाकु जिबा मिट्टू को भी आम सांगरे नै जिबा तापरे सबु चढ़ई मिसी से फल बगीचा को गले आउ पेट पूरा मीठा फल खाइले बा ए गछर फल सब बहुत मीठा मोर तो पेट पुरिलानी पारा मते आउ दुईटा सेव तोड़ी दे ना ओहो मिट्टू आउ केते खाइले तो पेट पुरिबो कहिलु तो पई सेव तोड़ी तोड़ी मो डेणा बथा कलानी अरे अरे तमे माने झगड़ा काहे की करूछ रुह मु तम दुई जंग पई फल तोड़ी देउची अरे सुन चल आमे किछि फल नै घर को जिबा से फलर मंजी बाहर करी निज निज अगणा रे पोती देबा जेते बेले आम गछरे फल हेबो आमको आउ कष्ट करी एठाको आसिया पई पड़िबनी एमिति कथा हे सबु चढ़ई किछि किछि फल नै घर को फेरिले आ मंजी बाहर करी निज निज अगणा रे पोती देले किछि दिन परे वर्षा हैला जा द्वारा समस्तक गछ भलरे बढ़िला किछि दिन रे ही समस्तक गछरे अनेक फल फलिला सबु चढ़ई निज निज फल भर्ती गछ को देखि खूब खुशी थिले पारा भौणी जानिच मु जो आंब गछ लगिथिली एथर अनेक आंब फळिची मो गछरे मु लगेइथिबा गछरे भी एथर अनेक सेव फळिची सेपटे मो फूल बगीचा को देख कि सुंदर फूल फुटिची मो गछरे मो फूल बगीचा को जेते देखिले भी मो मन भरुनी एमिति सबु चढ़ई निज निज फल गछ देखि खुशी रे थिले सेमानकर सबु कथा ऊपर थाई बादल रानी शुणुथिला से अनेक रागी गला वर्षा देली मु आउ ए चढ़ई माने ए अपदार्थ गछ गुडांकर प्रशंसा करूचंती मो वर्षा पई ए गछ मानकरी फूल फल भर्ती मोर अपमान करी तमे सबु चढ़ई किछि ठीक कल नाही आजिठु मी जंगल रे आउ वर्षा देबिनी तापर देखिबी ए चढ़ई माने केमिति खुशी हेबे से दिन परठारु बादल रानी से जंगल रे आउ वर्षा देला नाही धीरे धीरे जंगलर सबु गछ सुखी गला नदी नाल भी सुखिबा आरंभ कला चढ़ई माने पानी न पाइबारु अनेक चिंता रे थिले पारा भौणी देख न सब कोन हेउची वर्षा न हे पारु मोर सबु गछ सुखी जाईची चढ़ई भौणी तुमको आ मु कोन कहिबी मोर भी तो सेही एका अवस्था पानी न मिली पारु एते सुंदर मो फूल बगीचाटी नष्ट हेई गला मो बगीचा रे आ गोटे भी फूल गछ नाही सबु मरी जाईची एठी केवल मु ही सुंदर मोठो सुंदर ए दुनिया रे केही नाहंती से दिन तमे माने गछ गुडा को सुंदर कही प्रशंसा करूथिला मु वर्षा दिए बोली तमे माने फूल फल पाउच मोर प्रशंसा न करी तमे सब गछ गुडांकर प्रशंसा करूथिला एबे पाइला मजा आहुरी कर गछ मानकर प्रशंसा बादल रानी तुमे एमिति काहे की कल वर्षा देबा तुमर कर्तव्य आम ऊपर टिके दया कर गछ मानकर तो किछि भी दोष नाही दया करी तांको मारी दियनी दया शब्द कौन मु जानिनी एबे भी समय अछि निज भूल मानि जाओ मोठो सुंदरी ए दुनिया रे केही नाहंती कुह एते अहंकार भल नुह बादल रानी भगवान तुमको केबे भी क्षमा करिबेनी भगवान के मु निजे भगवान मु अछि बोली तमे माने बंचिच नहले तो केबेठु मरी सारंतणी असुंदर पक्षी दल मु तम मानकु जमा भी साहाय्य करिबिनी एमिति रागी बादल रानी सेठारु चली गला दिने एक चढ़ई मनरे चिंता कला केते दिनरु आम जंगल रे वर्षा हेनी लागुची आउ 2 दिन वर्षा हेबो नाही एई सुजोग रे मु मो घर को रंग करि दिए एमिति चिंता करी से चढ़ई ता घर को रंग देला जेमिति ता रंग दिया सरिला बादल रानी सेठा को आसी ता घर ऊपर वर्षा करिदेला जा द्वारा चढ़ई घर रंग पूरा पूरी छाड़ी गला ए कौन कल बादल रानी जंगल रे वर्षा न करी मो घर ऊपर काहेकि वर्षा देल केते परिश्रम करी मो घर को रंग करिथिली मोर सब परिश्रम शेष करिदेल शेष करिकी भल करिची निज घर को रंग करी तो मोठू सुंदर करने को चाहूचु एते अहंकार भल नुह बादल रानी जहाँ भी तुम्हें करुच देखिब दिने दिने तुम्हें शास्ति पाइब अहंकारी बादल रानी तार किछि कथा न शुणी सेठारु चली गला एमिति आहुरी किछि दिन बीती गला बादल रानी से जंगल रे
ଜମା ବି ବର୍ଷା କରୁନଥିଲା। ପାଣି ନ ପାଇ ଗଛ ସବୁ ଶୁଖି ମରିଗଲେ। ଜଙ୍ଗଲର ଏପରି ଦୃଶ୍ୟ ଦେଖି ଚଢ଼େଇମାନେ ମନ ଦୁଃଖରେ କାନ୍ଦିଲେ। ସେତେବେଳେ ସେ ଜଙ୍ଗଲର ଉପର ଦେଇ ଏକ ପରୀ ଯାଉଥିଲା। ଚଢ଼େଇମାନଙ୍କର ଏପରି କାନ୍ଦ ଦେଖି ସେ ତାଙ୍କ ପାଖକୁ ଆସିଲା। ଆରେ ତମେମାନେ ଏମିତି ଛିଡ଼ା ହେଇ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ମୋତେ କୁହ। ଯଦି ସମ୍ଭବ ହେବ ମୁଁ ତୁମ ସମସ୍ୟା ଦୂର କରିଦେବି। ଚଢ଼େଇମାନେ ପରୀକୁ ସବୁ ଘଟଣା କହିଲେ। ସବୁ ଶୁଣି ପରୀ ଭୀଷଣ ରାଗିଗଲା। ସେ ବାଦଲ ରାଣୀର ଏତେ ଅହଙ୍କାର, ଆଜି ମୁଁ ତାକୁ ଶାସ୍ତି ଦେବି। ବାଦଲ ରାଣୀ, କୋଉଠି ଅଛୁ ତୁ? ଶୀଘ୍ର ବାହାରକୁ ଆସେ। ଏଇ କିଏ ତୁ? ଏମିତି ଧମକ ଦେଇ ମତେ କ'ଣ ଡାକୁଛୁ? ଦେଖ ଏବେ ମୁଁ ତୋ ସହ କ'ଣ କରିବି। ତୁ ମୋର କିଛି ବି କରିପାରିବୁନି। ଓଲଟା ମୁଁ ଆଜି ତତେ କଠିନ ଶାସ୍ତି ଦେବି। ତୋ ପାଇଁ ନିରୀହ ଚଢ଼େଇମାନେ ବହୁତ କଷ୍ଟ ପାଇଛନ୍ତି। ଏମିତି କହି ପରୀ ତା ଶକ୍ତିରେ ବାଦଲ ରାଣୀକୁ ବନ୍ଦୀ କରିଦେଲା। ବାଦଲ ରାଣୀ ଭୟରେ କାନ୍ଦିଲା। ପରୀ, ମୋର ଭୁଲ ହେଇଗଲା। ମତେ ଦୟାକରି କ୍ଷମା କରିଦିଅନ୍ତୁ। ମତେ ବନ୍ଦୀ କରନ୍ତୁନି। ମତେ ଛାଡ଼ି ଦିଅନ୍ତୁ। ନା, ତୋର କ୍ଷମା ନାହିଁ। ତତେ ତ ଅହଙ୍କାରର ଶାସ୍ତି ମିଳିଛି। ତୋ ଜାଗାରେ ମୁଁ ଏକ ନୂଆ ବାଦଲ ରାଣୀ ଏଠି ରଖିବି। ଏମିତି କହି ପରୀ ସେଠି ଏକ ନୂଆ ବାଦଲ ରାଣୀକୁ ରଖିଦେଲା। ତାପରେ ସେ ପରୀ ଅହଙ୍କାରୀ ବାଦଲ ରାଣୀକୁ ଧରି ସେଠାରୁ ଚାଲିଗଲା। ନୂଆ ବାଦଲ ରାଣୀ ଠିକ୍ ସମୟରେ ବର୍ଷା କରୁଥିଲା, ଯାହାଦ୍ୱାରା ଚଢ଼େଇମାନେ ଖୁବ୍ ଖୁସି ଥିଲେ। ଦିନେ ଏକ ଜଙ୍ଗଲରେ ଗୋଟେ ଅନାଥ ଚଢ଼େଇ ଛୁଆ ଖାଇବା ଖୋଜୁଥିଲା। ହଠାତ୍ ତାର ନଜର ଏକ ଗଛ ଉପରେ ପଡ଼ିଲା। ଗଛଟିର ଗୋଟେ ଡାଳ ଭାଙ୍ଗି ଯାଇଥିଲା। ଆରେ, ଗଛଟିର ଡାଳ କିଏ ଭାଙ୍ଗିଦେଲା? ଗଛଟିକୁ କେତେ କଷ୍ଟ ହେଉଥିବ। ଏ କଟା ଜାଗାରେ ମୁଁ କିଛି ପତ୍ର ଛେଚିକି ଲଗେଇ ଦିଏ, ଗଛଟିକୁ ଆରାମ ଲାଗିବ। ଏମିତି ଚିନ୍ତା କରି ଚଢ଼େଇ ଛୁଆ କିଛି ପତ୍ର ଛେଚି ଗଛରେ ଲଗେଇଦେଲା। କିଛି ସମୟରେ ହିଁ ଗଛଟି ଆଗ ଭଳି ହେଇଗଲା। ତାପରେ ଗଛଟି ଛୋଟ ଚଢ଼େଇ ଛୁଆକୁ କହିଲା, ତୁ କିଏ ଛୋଟ ଚଢ଼େଇ? ମୋ ଘାକୁ ଭଲ କରିଦେଲୁ। ମୁଁ ଏ ଜଙ୍ଗଲରେ ରୁହେ। ଏ ରାସ୍ତାରେ ଖାଇବା ଖୋଜିବାକୁ ଯାଉଥିଲି। ତୁମ କଟା ଘା ଦେଖି ଅଟକି ଗଲି। ତୋ ମନ ସତରେ ବହୁତ ସରଳ। ଜଙ୍ଗଲର ପଶୁପକ୍ଷୀମାନେ ଫଳ ଖାଇବା ପାଇଁ ମୋ ଡାଳ ଭାଙ୍ଗି ଦେଉଛନ୍ତି, ଆଉ ତୁ ମୋ କଟା ଜାଗାରେ ଔଷଧ ଲଗେଇ ମୋତେ ଭଲ କରିଦେଲୁ। ତୁ ସତରେ ବହୁତ ଭଲ। ଆଚ୍ଛା କହିଲୁ, ତତେ କ'ଣ କରିବାକୁ ବେଶୀ ଭଲ ଲାଗେ? ମୋତେ ଚିତ୍ର ଆଙ୍କିବାକୁ ବହୁତ ଭଲ ଲାଗେ, ହେଲେ ମୋ ପାଖରେ ପେନସିଲ୍ ନାହିଁ। ମୁଁ ଗୋଟେ ଅନାଥ। ମୋ ବାପା ମା ନାହାନ୍ତି। ସେମାନେ ଥିଲେ ମୋତେ ନିଶ୍ଚୟ ପେନସିଲ୍ କିଣି ଦେଇଥାନ୍ତେ। ଅନ୍ୟ ଚଢ଼େଇମାନଙ୍କ ଘରେ କାମ କରି ଯାହା ବି ପାଏ ତା ତ ଖାଇବାରେ ହିଁ ସରିଯାଏ। ଚଢ଼େଇ ଛୁଆ, ତୋ କଥାରୁ ମୁଁ ଜାଣିପାରିଲି ତୁ ବହୁତ କଷ୍ଟରେ ଅଛୁ। ତୁ ମୋ ଗଛରେ ଔଷଧ ଲଗେଇ ମୋତେ ଯନ୍ତ୍ରଣାରୁ ମୁକ୍ତି ଦେଲୁ। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏ ଯାଦୁର ପେନସିଲ୍କୁ ନେ। ଏବେଠୁ ଏ ପେନସିଲ୍ରେ ତୁ ବହୁତ ସହଜରେ ଚିତ୍ର ଆଙ୍କିପାରିବୁ। ହେଲେ ଗୋଟେ କଥା, ଏ ଯାଦୁର ପେନସିଲ୍ ଦ୍ୱାରା ତୁ ଯାହା ବି ଚିତ୍ର ଆଙ୍କିବୁ ତାହା ସତ ହେଇଯିବ। ତୁମେ ସତ କହୁଛ? ଦୟାଳୁ ଗଛ, ତୁମକୁ ବହୁତ ଧନ୍ୟବାଦ। ତାପରେ ଚଢ଼େଇ ସେ ଯାଦୁର ପେନସିଲ୍ ଧରି ଘରକୁ ଗଲା। ରାସ୍ତାରେ ସେ ଚିନ୍ତା କଲା, ଏଇଟା କ'ଣ ସତରେ ଯାଦୁର ପେନସିଲ୍? ମୁଁ ଯାହା ବି ଚିତ୍ର କରିବି ତା ସତ ହେଇଯିବ। ମୁଁ ଥରେ ପରୀକ୍ଷା କରିକି ଦେଖେ। ଏମିତି ଚିନ୍ତା କରି ଚଢ଼େଇ ଛୁଆ ମାଟିରେ ଏକ ମାଛର ଚିତ୍ର ଆଙ୍କିଲା। ତାପରେ ସତକୁ ସତ ସେଠି ଗୋଟେ ମାଛ ବାହାରିଲା। ଆରେ ବାଃ, ସତରେ ତ ଏଇଟା ଗୋଟେ ଯାଦୁର ପେନସିଲ୍। ଏବେଠୁ ମୁଁ ଯାହା ବି ଚିତ୍ର ଆଙ୍କିବି ତାହା ସତ ହେଇଯିବ। କେତେ ମଜା ହେବ। ମୁଁ ଏବେ ଘରକୁ ଯାଇ କିଛି ଖାଇବାର ଚିତ୍ର ଆଙ୍କିବି। ମୋତେ ଭାରି ଭୋକ ବି ଲାଗିଲାଣି। ତାପରେ ଚଢ଼େଇ ଛୁଆ ଖୁସିରେ ସେ ପେନସିଲ୍ ଧରି ଘରକୁ ଆସିଲା, ଆଉ ଗୋଟେ ଆମ୍ବର ଚିତ୍ର ଆଙ୍କିଲା। ତାପରେ ପରେ ହିଁ ସେଠି ଗୋଟେ ସତ ସତିକା ଆମ୍ବ ବାହାରିଲା। ଚଢ଼େଇ ଛୁଆ ସେ ମିଠା ମିଠା ଆମ୍ବ ଖାଇଲା। ଏବେ ମୋର ଆଉ ଖାଇବାର ଚିନ୍ତା ରହିଲାନି। ଯେତେବେଳେ ବି ମୋର କିଛି ଖାଇବାର ଇଚ୍ଛା ହେବ ମୁଁ ସବୁ ପାଇଯିବି। ମୋ ଭଳି ଜଙ୍ଗଲରେ ବହୁତ ଚଢ଼େଇ ଅଛନ୍ତି, ସେମାନେ ଖାଇବା ପାଉନାହାନ୍ତି। ମୁଁ ସେମାନଙ୍କୁ ଏ ଯାଦୁର ପେନସିଲ୍ ଦ୍ୱାରା ସାହାଯ୍ୟ କରିପାରିବି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ତା ଘରକୁ କିଛି ଚଢ଼େଇଙ୍କୁ ଡାକିଲା, ଆଉ ସେମାନଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗେ ତା ପଚାରିଲା। ଆରେ ଚଢ଼େଇ ଛୁଆ, ଆଜି ମୋର ମକା ଖାଇବାକୁ ବହୁତ ଇଚ୍ଛା ହେଉଛି।
ତୁ କ'ଣ ମୋତେ ମକା ଦେଇପାରିବୁ? ହଁ ହଁ, କାହିଁକି ନୁହଁ, ମୁଁ ଏବେ ମକା ଦେଉଛି। ଏମିତି ଚଢ଼େଇ ଛୁଆ ମକାର ଚିତ୍ର ଆଙ୍କିଲା। କିଛି ସମୟରେ ହିଁ ସେଠି ଗୋଟେ ସତସତିକା ମକା ବାହାରିଲା। ପାରା ସେ ମକା ନେଇ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ସମସ୍ତଙ୍କୁ ତାଙ୍କ ମନ ପସନ୍ଦର ଖାଇବା ଦେଲା। ସବୁ ଚଢ଼େଇ ଖୁସି ମନରେ ସେ ଖାଇବା ଧରି ସେଠାରୁ ଚାଲିଗଲେ। ଘରେ ମୋ ଛୁଆମାନେ ଭୋକରେ ଅଛନ୍ତି, ସେମାନେ ମୋତେ ଅପେକ୍ଷା କରିଥିବେ। ମୁଁ ତ ଆଜି ବି କିଛି ଖାଇବା ପାଇଲିନି, ତାଙ୍କ ପାଇଁ ଖାଇବା କେମିତି ନେବି? ଏମିତି କହି କାଉ କାନ୍ଦୁଥିଲା। ସେହି ରାସ୍ତାରେ ସେତେବେଳେ ଚଢ଼େଇ ଛୁଆ ଯାଉଥିଲା। ସେ କାଉର କାନ୍ଦ ଶୁଣି ତା ପାଖକୁ ଗଲା। କ'ଣ ହେଲା କାଉ ଅଙ୍କଲ, ତୁମେ କାନ୍ଦୁଛ କ'ଣ ପାଇଁ? ଆରେ ଚଢ଼େଇ ଛୁଆ, ତତେ ଆଉ କ'ଣ କହିବି, ଘରେ ମୋ ଛୁଆମାନେ ଭୋକରେ ଅଛନ୍ତି। ଭାବିଥିଲି ଆଜି କିଛି ଖାଇବା ପାଇବି, ହେଲେ ଆଜି କେଉଁଠି କିଛି ଖାଇବା ପାଇଲିନି। ଖାଲି ହାତରେ ଘରକୁ କେମିତି ଫେରିବି କିଛି ବୁଝିପାରୁନି। ଓ ଏମିତି କଥା, ତୁମେ ଚିନ୍ତା କରନି କାଉ ଅଙ୍କଲ, ମୁଁ ଏବେ ହିଁ ତମକୁ କିଛି ଖାଇବା ଦେଉଛି। ଏମିତି କହି ଚଢ଼େଇ ଛୁଆ କିଛି ଖାଇବାର ଚିତ୍ର ଆଙ୍କିଲା। ସଙ୍ଗେ ସଙ୍ଗେ ସେଠି କିଛି ସ୍ୱାଦିଷ୍ଟ ଖାଇବା ବାହାରିଲା। ଏତେ ଖାଇବା ଦେଖି କାଉ ବହୁତ ଖୁସି ହେଇଗଲା। ଆରେ ବାଃ, ଏତେ ଗୁଡ଼ିଏ ଖାଇବା! ଆଜି ମୋ ଛୁଆମାନେ ଭୋକରେ ଶୋଇବେନି, ହେଲେ ମୁଁ କାଲି କେମିତି ଖାଇବା ଯୋଗାଡ଼ କରିବି? ସବୁଦିନ ତ ମୁଁ ତ ପାଖକୁ ଯାଇପାରିବିନି। କାଉ ଅଙ୍କଲ, ମୁଁ ଶୁଣିଥିଲି ତୁମେ ତୁମ ଜମିରେ ଚାଷ କର। କ'ଣ ଏବେ ତୁମେ ଆଉ ଚାଷ କରୁନ କି? ଏ ବର୍ଷ ନଦୀ ପୋଖରୀରେ ଟିକେ ବି ପାଣି ନାହିଁ, ଜମି ସବୁ ଶୁଖିଲା ହେଇପଡ଼ିଛି। ମୁଁ ଏକା ନୁହଁ, ସବୁ କୃଷକ ଚଢ଼େଇ ମୋ ଭଳି ହଇରାଣ ହେଉଛନ୍ତି। ଆସ ମୋ ସାଙ୍ଗରେ, ମୁଁ ତତେ ସବୁ ଦେଖେଇବି। ତାପରେ କାଉ ଚଢ଼େଇ ଛୁଆକୁ ଧରି ତା ଜମିକୁ ଗଲା। ଚଢ଼େଇ ଛୁଆ ଦେଖିଲା ସବୁ ଜମି ଶୁଖିଲା ହେଇପଡ଼ିଛି। ଏମିତି ଦେଖି ଚଢ଼େଇ ମାଟିରେ ବର୍ଷାର ଏକ ଚିତ୍ର ଆଙ୍କିଲା। ସଙ୍ଗେ ସଙ୍ଗେ ସେଠି ବର୍ଷା ଆରମ୍ଭ ହେଇଗଲା। ବର୍ଷାକୁ ଦେଖି ସବୁ କୃଷକ ଚଢ଼େଇ ବହୁତ ଖୁସି ହେଇଗଲେ। ଚଢ଼େଇ ଛୁଆ ନିଜ ଯାଦୁର ପେନସିଲ ଧରି ଘରକୁ ଫେରି ଆସିଲା। ଚଢ଼େଇ ଛୁଆର ଯାଦୁଇ ପେନସିଲ ବିଷୟରେ ସାରା ଜଙ୍ଗଲରେ ପ୍ରଚାର ହେଇଗଲା। ଏକଥା ବଡ଼ ଶକ୍ତିଶାଳୀ ଚଢ଼େଇମାନେ ଜାଣିଲା ପରେ ସେମାନେ ଚଢ଼େଇ ଛୁଆ ପାଖରୁ ପେନସିଲ ନେବା ପାଇଁ ତା ପାଖକୁ ଆସିଲେ। ଆରେ ଏ ଚଢ଼େଇ ଛୁଆ, ତୋର ଏଇ ଯାଦୁର ପେନସିଲ ମୋତେ ଦେ। ନା, ଏ ଯାଦୁର ପେନସିଲକୁ ମୁଁ ନେବି। ଏମିତି ସେମାନେ ଯାଦୁର ପେନସିଲ ନେବା ପାଇଁ ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ କଲେ, ଯାହାଫଳରେ ଆହତ ହେଇ ସମସ୍ତେ ସେଠି ପଡ଼ି ରହିଲେ। ସୁଯୋଗ ଦେଖି ଚଢ଼େଇ ଛୁଆ ତା ଯାଦୁର ପେନସିଲ ଧରି ସେଠାରୁ ଚାଲିଗଲା। ହେ ଭଗବାନ, ଏ ପକ୍ଷୀମାନେ କେତେ ଲୋଭୀ! ଭଲ ହେଲା ମୁଁ ମୋ ଯାଦୁର ପେନସିଲ ସେଠାରୁ ନେଇ ଆସିଲି, ନହେଲେ ସେମାନେ ଲଢ଼େଇ କରି କରି ମୋ ଯାଦୁର ପେନସିଲକୁ ଭାଙ୍ଗି ଦେଇଥାନ୍ତେ। ମୁଁ ଆଉ ଏ ଜଙ୍ଗଲରେ ରହିବିନି, ବହୁତ ଦୂରକୁ ଚାଲିଯିବି। ଏମିତି କହି କହି ଚଢ଼େଇ ଛୁଆ ଯେତେବେଳେ ଯାଉଥିଲା, ହଠାତ୍ ତା ସାମ୍ନାକୁ କାଉ ଚାଲି ଆସିଲା। ଚଢ଼େଇ ଛୁଆ, ତୁ କୁଆଡ଼େ ବି ଯାଇପାରିବୁନି। ତୁ ଯଦି ଏ ଜଙ୍ଗଲରୁ ପଳେଇବୁ, ଆମେ ପାଣିରେ ବୁଡ଼ି ମରିଯିବୁ। ମାନେ, ତୁମେ ଏସବୁ କ'ଣ କହୁଛ? ପାଣି ନଥିଲା ବୋଲି ଆମେ ହଇରାଣ ହେଉଥିଲୁ। ତୁ ଏ କେମିତିକା ବର୍ଷା କରେଇଲୁ ଯେ ଏଯାଏଁ ବର୍ଷା ଛାଡ଼ୁନି। ପୋଖରୀ, ବିଲ, ନଦୀ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଆଉ କିଛି ଦିନ ଯଦି ଏମିତି ବର୍ଷା ଲାଗି ରହିବ, ଏ ଜଙ୍ଗଲ ପାଣିରେ ବୁଡ଼ିଯିବ। କାଉ ଚଢ଼େଇ ଛୁଆକୁ ଧରି ସେ ଜାଗାକୁ ଗଲା ଯେଉଁଠି ବର୍ଷା ହେଉଥିଲା। ସତକୁ ସତ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଥିଲା। ଆରେ ଏସବୁ କ'ଣ ହେଇଯାଇଛି? ରୁହ, ମୁଁ ସୂର୍ଯ୍ୟଙ୍କର ଛବି ଆଙ୍କୁଛି। ସୂର୍ଯ୍ୟ ବାହାରିଲେ ବର୍ଷା ବନ୍ଦ ହେଇଯିବ। ଏମିତି କହି ଚଢ଼େଇ ଛୁଆ ସୂର୍ଯ୍ୟଙ୍କର ଚିତ୍ର ଆଙ୍କିଲା। ସୂର୍ଯ୍ୟ ବାହାରିଲା ପରେ ବି ବର୍ଷା ଛାଡ଼ିଲାନି। ଚଢ଼େଇ ଛୁଆ ଆଉ କାଉ ଚିନ୍ତାରେ ପଡ଼ିଗଲେ। ଏ କ'ଣ, ସୂର୍ଯ୍ୟ ବାହାରିଲା ପରେ ବି ବର୍ଷା ଛାଡ଼ୁନି? ଏବେ ଆମର କ'ଣ ହେବ? ଏ କଥା ତ ମୁଁ ବି ବୁଝିପାରୁନି। ଏସବୁ ମୁଁ ବନ୍ଦ କରିବି କେମିତି? ଆରେ ଏ କ'ଣ, ମାଟିରେ ଏଯାଏଁ ବର୍ଷାର ଚିତ୍ର ଅଛି, ଏତେ ପାଣିରେ ବି ବର୍ଷାର ଚିତ୍ର ଲିଭିନି କ'ଣ ପାଇଁ? ହଁ, ଏବେ ମୁଁ ସବୁ ବୁଝିପାରିଲି। ଏ ଚିତ୍ରକୁ କେବଳ ମୁଁ ହିଁ ଲିଭେଇ ପାରିବି। ତାପରେ ଚଢ଼େଇ ଛୁଆ ବର୍ଷାର ଚିତ୍ର ଆଉ ସୂର୍ଯ୍ୟର ଚିତ୍ର ଧୀରେ ଧୀରେ ମାଟିରୁ ଲିଭେଇ ଦେଲା। ଠିକ୍ ତା ପରେ ପରେ ହିଁ ସୂର୍ଯ୍ୟ ଲୁଚିଗଲା ଆଉ ବର୍ଷା ବି ଛାଡ଼ିଗଲା। ଚାଷ କରିବା ପାଇଁ ଏବେ ଆମ ପାଖରେ ବହୁତ ପାଣି ଅଛି।
ଆମକୁ ଆଉ ପାଣିର ସମସ୍ୟା ରହିଲାନି। ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ସେ ରାସ୍ତାରେ ତିଆରି ଥିବା ତାର ସବୁ ଚିତ୍ର ଲିଭେଇ ଦେଲା। ଆଉ ସେ ଚିନ୍ତା କଲା, ଅତ୍ୟଧିକ କୌଣସି ଜିନିଷ ଭଲ ନୁହଁ। ଏ ଯାଦୁର ପେନ୍ସିଲ ପାଇଁ ସମସ୍ତେ ଲୋଭୀ ପାଲଟି ଯାଇଛନ୍ତି। ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ଏ ଯାଦୁର ପେନ୍ସିଲ ମୋ ପାଖରେ ରହିଲେ ସମସ୍ତେ ପୁଣି ଥରେ ୟାକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବେ। ନା, ମୁଁ ଆଉ ଏ ଯାଦୁର ପେନ୍ସିଲକୁ ମୋ ପାଖରେ ରଖିବିନି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ନିଆଁ ଜଳେଇ ସେ ଯାଦୁର ପେନ୍ସିଲକୁ ନିଆଁରେ ପକାଇଦେଲା। ଆଉ ତାପରେ ନିଜ ଘରକୁ ଫେରିଗଲା।